ତ ଆଜି ଆଉ ଗୋଟେ କାହାଣୀ ଶୁଣିବା। ଦିନେ ଭଗବାନ ବିଷ୍ଣୁଙ୍କୁ ନାରଦ ପଚାରିଲେ, ପ୍ରଭୁ, ଆପଣ ଭକ୍ତ ସବୁବେଳେ କ'ଣ ପାଇଁ ସାଧାରଣ ଜୀବନ ଜିଉଛନ୍ତି? ଏହା ଶୁଣିକିରି ଭଗବାନ ବିଷ୍ଣୁ ହସିଥିଲେ ଏବଂ କହିଲେ, ନାରଦ, ଏଇଟା ମୁଁ ତୁମକୁ ବୁଝେଇ ପାରିବି। ଚାଲ, ଆମେ ଯିବା ପୃଥିବୀ ପୃଷ୍ଠକୁ। ସେଠି ତମେ ଦେଖିବ କ'ଣ ପାଇଁ ମୋ ଭକ୍ତ ସାଧାରଣ ଜୀବନ ବିତଉଛନ୍ତି। ଦୁହେଁ ମାନବ ଶରୀର ଧାରଣ କରିକିରି ପୃଥିବୀ ପୃଷ୍ଠକୁ ଆସିଥିଲେ। ପ୍ରଥମେ ଗୋଟେ ଧନୀ ଘର ପାଖରେ ଠିଆ ହେଇ ଦେଖିଲେ, ସେ ଲୋକଟାର ଘର ବହୁତ ଧନ ଅଛି ଏବଂ ବଡ଼ ଘର ବି। ସେ ଧନୀ ଘର ଲୋକକୁ ସେ କିଛି ଭିକ୍ଷା ମାଗିଲେ। କହିଲେ, ଆମକୁ କିଛି ଖାଇବାକୁ ମିଳିବ? ସେ ଧନୀ ଲୋକଟି ରାଗି ଯାଇକିରି ସେମାନଙ୍କୁ ବାହାର କରିଦେଇଥିଲା ଏବଂ କଟୁ ବଚନ କହିଥିଲା। ଏହା ଶୁଣିକିରି ଭଗବାନ ବିଷ୍ଣୁ ତାକୁ ଆଶୀର୍ବାଦ କରିଥିଲେ। କହିଲେ, ତୋର ଯେତିକି ଧନ ଅଛି, ତାହା ଦୁଇ ଗୁଣ ହେଇଯାଉ। ତାହା କିଛି ବାଟ ଗଲା ପରେ ଗୋଟେ ବୁଢ଼ୀ ଘର ପଡ଼ିଥିଲା। ବହୁତ ଗରିବ। ତା ପାଖରେ ଗୋଟିଏ ଗାଈ ଥିଲା। ସେ ଗାଈରୁ ହିଁ ଚଳେ। ଭଗବାନ ବିଷ୍ଣୁ ଏବଂ ନାରଦ ତା ଘର ପାଖରେ ପହଞ୍ଚିଲେ ଏବଂ ତାକୁ କିଛି ଖାଇବାକୁ ମାଗିଥିଲେ। ବୁଢ଼ୀଟି ବହୁତ ଖୁସି ହୋଇକି ସେମାନଙ୍କ ଘରକୁ ପାଛୋଟିକି ନେଇ ଆସିଲା। କହିଲା, ମୋ ପାଖରେ କିଛି ଖାଇବାକୁ ନାହିଁ, କିନ୍ତୁ ଗାଈ କ୍ଷୀର ଅଛି। ଏହାକୁ ଖାଇକି ପିଇକିରି ସନ୍ତୁଷ୍ଟ ହୁଅ। ଦୁହେଁ ଆନନ୍ଦରେ ଗାଈ କ୍ଷୀର ପିଇଥିଲେ ଏବଂ ଭଗବାନ ବିଷ୍ଣୁ ମନେ ମନେ ସେ ବୁଢ଼ୀକି ଆଶୀର୍ବାଦ ଦେଇଥିଲେ ଯେ ତୋର ଯୋଉ ଗାଈ ଅଛି, କାଲି ସକାଳେ ସେ କୁଆଡ଼େ ପଳାଉ କିମ୍ବା ହଜିଯାଉ। ସେ ଘରୁ, ବୁଢ଼ୀ ଘରୁ ବାହାରିକି ଆସିଲା ପରେ ନାରଦ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଭୁ, ଆପଣ ଏଇ କି ଲୀଳା! ଯୋଉ ଲୋକଟି ଆପଣଙ୍କୁ ଘରୁ ବାହାର କରିଦେଇଥିଲା, ଖାଇବାକୁ ଦେଲା ନାହିଁ, ତାକୁ ଆପଣ କହିଲେ ଯେ ତୋର ଧନ ଦୁଇ ଗୁଣ ହେଇଯାଉ। କିନ୍ତୁ ଏ ବୁଢ଼ୀ କେତେ ଭଲ ସଂସ୍କାର ଆମକୁ କଲା, ଆତିଥ୍ୟ ସଂସ୍କାର କଲା। ତା ବଦଳରେ ଆମକୁ କି ଭଲ ଗାଈ କ୍ଷୀର ଦେଲା। ଆପଣ କହୁଛନ୍ତି ଯେ ତା ଗାଈ କୁଆଡ଼େ ହଜିଯାଉ କିମ୍ବା କୁଆଡ଼େ ପଳାଉ। ଭଗବାନ ହସିଥିଲେ ଏବଂ କହିଲେ, ଯୋଉ ଲୋକ ଆମକୁ ଘରୁ ବାହାର କରିଦେଇଥିଲା, ତା ପାଖରେ ବହୁତ ସମ୍ପତ୍ତି ଅଛି ଏବଂ ମୁଁ ଆଶୀର୍ବାଦ ଦେଲି ଯେ ତାର ଦୁଇ ଗୁଣ ସମ୍ପତ୍ତି ହେଇଯିବ। କାରଣ ସେ ମଲା ସମୟରେ ସେ ସମ୍ପତ୍ତି ସମ୍ପତ୍ତି ହେଇ ମରିବ ଏବଂ ମୋ ନାମ ଜପ କରିପାରିବ ନାହିଁ। କିନ୍ତୁ ଏ ବୁଢ଼ୀର ଯଦି ଗାଈ ଯଦି ଥାଆନ୍ତା, ସେ ଚିନ୍ତାରେ ପଡ଼ିଥାନ୍ତା। କହିଥାନ୍ତା, ମୁଁ ମଲା ପରେ ଏ ଗାଈଟି କେମିତି ରହିଥାନ୍ତା, କୋଉଠି ଖାଇବ, କ'ଣ କରିବ ଏବଂ ସେ ଚିନ୍ତାରେ ତାର ମୃତ୍ୟୁବରଣ ହେଇଥାନ୍ତା। ତେଣୁକରି ଏ ସମୟରେ ସେ ଗାଈଟି ହଜିଗଲା, ହଜିଗଲେ ମୃତ୍ୟୁ ସମୟରେ ମୋ ନାମ ଜପିକିରି ସେ ହେଲା ଭଲ ସ୍ୱର୍ଗ ପ୍ରାପ୍ତି ହବ। ତେଣୁକରି ମରିବା ସମୟରେ ଆମେ ଯାହା ଭାବିଥାଏ, ଆର ଜନ୍ମରେ ସେୟା ହିଁ ଆମକୁ ମିଳିଥାଏ। ତେଣୁକରି ସବୁବେଳେ ଭଗବାନଙ୍କ ନାମ ରହିଲେ। ନମସ୍କାର।